ଦର୍ଶକବୃନ୍ଦ, ଆପଣମାନେ ରାଜାମାନଙ୍କ ବିଷୟରେ ନିଶ୍ଚୟ ଇତିହାସ ମାଧ୍ୟମରେ ହେଉ କିମ୍ବା କୌଣସି ମୁଭି ମାଧ୍ୟମରେ, କୌଣସି ଫିଲ୍ମ ମାଧ୍ୟମରେ ହେଉ କିମ୍ବା କୌଣସି ଗପ ମାଧ୍ୟମରେ ହେଉ, ଆପଣ ସମସ୍ତେ ରାଜାମାନଙ୍କ ବିଷୟରେ ନିଶ୍ଚୟ ଶୁଣିଥିବେ ଏବଂ ଏହା ମଧ୍ୟ ଜାଣିଥିବେ ଯେ ରାଜାମାନେ ପୂର୍ବ କାଳରେ କିଭଳି ଭାବରେ ଶାସନ କରୁଥିଲେ। କେତେକ ରାଜା ଅତି ଦୟାଳୁ ଏବଂ ଯେଉଁମାନେ କି ପ୍ରଜାମାନଙ୍କୁ ନେଇକି ଚଳୁଥିଲେ ଏବଂ ପ୍ରଜାମାନଙ୍କର ସୁଖରେ ସୁଖୀ ଏବଂ ଦୁଃଖରେ ଦୁଃଖୀ ହେଉଥିଲେ। ପ୍ରଜାମାନଙ୍କୁ କେଉଁ ଜିନିଷ ଭଲ ଲାଗୁଥିଲା, ସେମାନେ ତାହା କରୁଥିଲେ। ସେମାନେ ପ୍ରଜାମାନଙ୍କ ପାଇଁ ରାଜା ଥିଲେ। କିନ୍ତୁ ଆଉ କେତେକ ଏମିତି ମଧ୍ୟ ରାଜା ଥିଲେ, ଯେଉଁମାନେ ଅତି କ୍ରୂର, ତାଙ୍କର ବିଳାସମୟ ଜୀବନଯାପନ କରିବାରେ ବ୍ୟସ୍ତ ଥିଲେ। ତେବେ ଦର୍ଶକ ବୃନ୍ଦ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆମ ଭାରତର ଏଭଳି କେତେକ ରାଜାମାନଙ୍କ ବିଷୟରେ କହିବାକୁ ଯାଉଛି, ଯାଙ୍କ ବିଳାସମୟ ଜୀବନ ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ସେମିତି ବିଳାସମୟ ଜୀବନ ଆମର ପୃଥିବୀର ସବୁଠାରୁ ଯେଉଁ ଧନୀ ବ୍ୟକ୍ତି ମଧ୍ୟ ସେ ସେମିତି ମଧ୍ୟ ଜୀବନଯାପନ କରିପାରିବେନି। ସେମାନେ ଏତେ ବିଳାସମୟ ଜୀବନଯାପନ କରୁଥିଲେ। ତେବେ ଦର୍ଶକ ବୃନ୍ଦ, ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଏଣ୍ଡ ଯାଏଁ ଦେଖିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କ ସପୋର୍ଟ ଆମକୁ ବହୁତ ମୋଟିଭେସନ୍ ଦେଇଥାଏ ଏମିତି ନୂଆ ନୂଆ ଭିଡ଼ିଓ ତିଆରି କରିବାରେ। ଦର୍ଶକ ବୃନ୍ଦ, ଆପଣମାନେ ପ୍ରଥମ ସ୍ଥାନରେ ପଟିଆଲାର ମହାରାଜ ଭୂପେନ୍ଦ୍ର ସିଂଙ୍କ ବିଷୟରେ ଶୁଣିବାକୁ ଯାଉଛନ୍ତି। କୁହାଯାଏ ଯେ ମହାରାଜ ତାଙ୍କ ବିଳାସମୟ ଜୀବନଯାପରେ ସେ ସବୁଠୁ ବଡ଼ ତାଙ୍କର ସଉକ ଥିଲା ସୁନ୍ଦର ନାରୀ ଏବଂ କାମନା ବାସନା। ରାଜା ତାଙ୍କର ଜୀବନ କାଳରେ ପାଞ୍ଚଟି ବିବାହ କରିଥିଲେ। ଏହା ତ କେବଳ ତାଙ୍କ ବିବାହ କଥା, ତା ସହିତ ସେ ତାଙ୍କ କାମନା ବାସନା ପୂରଣ କରିବା ପାଇଁ ତାଙ୍କ ମହଲରେ ସେ 350ଟି ନାରୀମାନଙ୍କୁ ରଖିଥିଲେ। ଏହା ମଧ୍ୟ କୁହାଯାଏ ଯେ ରାଜା ନଗ୍ନ ପାର୍ଟିର ବହୁତ ସଉକି ଥିଲେ। ମହାରାଜଙ୍କର 88ଟିରୁ ମଧ୍ୟ ଅଧିକ ସନ୍ତାନ ଥିଲା। ଗ୍ରୀଷ୍ମ ଦିନରେ ସେ ନଗ୍ନ ମହିଳାମାନଙ୍କ ସହିତ ମଦ ଏବଂ ସୁଇମିଂ ପୁଲରେ ତାଙ୍କର ଜୀବନ କଟାଉଥିଲେ। ଦର୍ଶକ ବନ୍ଧୁ, ଏହା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ ଏବଂ ଆପଣମାନେ ଜାଣିପାରୁଥିବେ ଯେ ଆଜି ଏମିତି ଜୀବନଯାପନ ଭାରତ ହେଉ କିମ୍ବା ବିଶ୍ୱର ସବୁଠୁ ବଡ଼ ଧନୀ ବ୍ୟକ୍ତି ମଧ୍ୟ ଏମିତି ଜୀବନଯାପନ କରିପାରିବେନି। ଦ୍ୱିତୀୟ ସ୍ଥାନରେ ଆପଣମାନେ ଶୁଣିବାକୁ ପାଇପାରିବେ ଭରତପୁରର ମହାରାଜା ମହାରାଜ କିଶନ ସିଂଙ୍କ ବିଷୟରେ। କିଶନ ସିଂଙ୍କର ବିଳାସମୟ ଜୀବନଯାପନ ମଧ୍ୟ ବହୁତ ପ୍ରସିଦ୍ଧ ଥିଲା, କାହିଁକିନା ତାଙ୍କ ପାଖରେ 40ଟି ରାଣୀ ଥିଲେ ଏବଂ ମହାରାଜକୁ ପହଁରିବାକୁ ବହୁତ ଭଲ ଲାଗୁଥିଲା। ଏଣୁ ସେ ତାଙ୍କ ମହଲ ଭିତରେ ହିଁ ଗୋଟିଏ ସୁଇମିଂ ପୁଲ୍ ତିଆରି କରିଥିଲେ। ତାଙ୍କ ସୁଇମିଂ ପୁଲ୍କୁ ଯିବା ପାଇଁ ସେ ଚନ୍ଦନ କାଠର ସିହିଡ଼ିରେ ଯାଉଥିଲେ ଏବଂ ସେହି ପ୍ରତ୍ୟେକ ଗୋଟିଏ ସିହିଡ଼ିରେ ଦୁଇଟି ନଗ୍ନ ମହିଳା ରହୁଥିଲେ ରାଜାଙ୍କୁ ସ୍ୱାଗତ କରିବା ପାଇଁ। ରାଜା ସୁଇମିଂ ପୁଲ୍ରେ ଅନେକ ସମୟ ବିତାଉଥିଲେ ନଗ୍ନ ମହିଳା ଏବଂ ମଦିରା ସହିତ ଏବଂ ତାଙ୍କ ସାମ୍ନାରେ ତାଙ୍କ ରାଣୀମାନେ ନାଚୁଥିଲେ ଗୋଟିଏ ଗୋଟିଏ କ୍ୟାଣ୍ଡେଲ୍ ଧରିକି। ଯେଉଁ ରାଣୀର କ୍ୟାଣ୍ଡେଲ୍ ସବୁଠାରୁ ଶେଷରେ ବୁଝିବ, ସେହି ରାଣୀଙ୍କ ସହିତ ସେ ରାତ୍ରି କାଟୁଥିଲେ। ତେବେ ଆପଣମାନେ ବିଚାର କରିପାରୁଥିବେ ଯେ ରାତ୍ରି କାଟିବା ପାଇଁ ରାଜା କିଭଳି ଭାବରେ ରାଣୀମାନଙ୍କୁ ଚୟନ କରୁଥିଲେ। ଦର୍ଶକ ବୃନ୍ଦ, ତୃତୀୟ ସ୍ଥାନରେ ଆପଣମାନେ ଜାଣିବାକୁ ପାଇପାରିବେ ମହାରାଜ ଶାହଜାହାନଙ୍କ ବିଷୟରେ। ଶାହଜାହାନକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ସେ ତାଙ୍କର ତାଜମହଲ ପାଇଁ ବହୁତ ପ୍ରସିଦ୍ଧ, ତାଙ୍କର ପ୍ରେମ ପାଇଁ ବହୁତ ପ୍ରସିଦ୍ଧ ଏବଂ ତାଙ୍କର କିଭଳି ଭାବରେ ପ୍ରେମ ଥିଲା, ଆଜି ଆପଣ ତାହା ପର୍ଦ୍ଦାଫାଶ ହୋଇଯିବ। ତେବେ ଦର୍ଶକ ବୃନ୍ଦ, ଆପଣମାନେ ତାଜମହଲ ତ ନିଶ୍ଚୟ ଜାଣିଥିବେ ଏବଂ ତାକୁ ପ୍ରେମର ପ୍ରତୀକ ବୋଲି ମନାଯାଇଥାଏ। କିନ୍ତୁ ଯଦି ଆପଣ ଠିକ୍ ଭାବରେ ଚିନ୍ତା କରିପାରିବେ, ତାହେଲେ ଆପଣ ଜାଣିପାରିବେ ଯେ ଏହା ପ୍ରକୃତରେ କ'ଣ। ରାଣୀ ମୁମତାଜ ତାଙ୍କର ଚତୁର୍ଥ ବା 4 ନମ୍ବର ସନ୍ତାନକୁ ଜନ୍ମ କଲାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜା ମୁମତାଜଙ୍କ ସୁନ୍ଦରତା ପାଇଁ ପାଗଳ ଥିଲେ। ସେଥିପାଇଁ ସେ କେବଳ ମୁମତାଜଙ୍କ ସହିତ ହିଁ ସମ୍ଭୋଗ କରୁଥିଲେ। ଏଣୁ ଲଗାତାର ତାଙ୍କର ସନ୍ତାନ ଜନ୍ମ କରୁଥିବାରୁ ମୁମତାଜକୁ ଅନେକ ଶାରୀରିକ ସମସ୍ୟା ହୋଇଥିଲା। ଏଣୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ ଆପଣମାନେ ଚିନ୍ତା କରିପାରୁଥିବେ ଯେ ସେ ତାଙ୍କର ପ୍ରେମର ପ୍ରତୀକ କେଉଁଥିପାଇଁ ତିଆରି କରିଥିଲେ। ଏହା ସହିତ ଗୋଟିଏ ଲୋକ ଯଦି ଗୋଟିଏ ନାରୀକୁ ପ୍ରେମ କରିଥାଏ, ତାହେଲେ ସେ ନାରୀଟି ତାଙ୍କ ଜୀବନରୁ ଯାଇସାରିଲା ପରେ ସେ କେବେ ଭୁଲି ପାରେନି। କିନ୍ତୁ ମହାରାଜ ମୁମତାଜଙ୍କ ପରେ ମଧ୍ୟ ଆଉ ଅନେକ ମହିଳା ସହିତ ବିବାହ କରିଥିଲେ। ତା ସହିତ ତାଙ୍କ ହରମରେ ଆଉ ମଧ୍ୟ ରାଜାଙ୍କୁ ସୁଖ ଦେବା ପାଇଁ ଅନେକ ମହିଳା ଥିଲେ। ତେବେ ଆପଣମାନେ ବିଚାର କରିପାରୁଥିବେ ଯେ ଏହା କିଭଳି ଭାବରେ ଗୋଟିଏ ପ୍ରେମ ଥିଲା। ଚତୁର୍ଥ ସ୍ଥାନରେ ଆପଣମାନେ ଜାଣିବାକୁ ପାଇପାରିବେ ଜୁନାଗଡ଼ର ନବାବ ସର୍ ମହମ୍ମଦ ରସୁଲ ଖାନଙ୍କ ବିଷୟରେ। କୁହାଯାଏ ଯେ ମହାରାଜଙ୍କୁ କୁକୁର ପାଳିବା ବହୁତ ପସନ୍ଦ ଲାଗୁଥିଲା। ସେ କୁକୁର ପାଳିବା ପାଇଁ ବହୁତ ଭଲ ପାଉଥିଲେ। ତାଙ୍କ ପାଖରେ 800ଟି କୁକୁର ଥିଲା। ସବୁ କୁକୁର ପାଇଁ ସେ ଅଲଗା ଅଲଗା କୋଠରୀ ମଧ୍ୟ ତିଆରି କରିଥିଲେ। ଅର୍ଥାତ୍ ସବୁ 800ଟି କୁକୁର ପାଇଁ ତାଙ୍କ ପାଖରେ 800ଟି ଅଲଗା ଅଲଗା କୋଠରୀ ଥିଲା। ତା ସହିତ ସେଇ 800ଟି କୁକୁରର ଦେଖାରେଖା କରିବା ପାଇଁ ସେ 800ଟି ଅଲଗା ଅଲଗା ଚାକର ମଧ୍ୟ ରଖିଥିଲେ। ଏବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଯଦି ଗୋଟିଏ କୁକୁର ରୋଗରେ ପଡ଼ିବ, ସେ ତାକୁ ବ୍ରିଟିଶର ପଶୁ ଚିକିତ୍ସାଳୟକୁ ନେଉଥିଲେ ତାଙ୍କୁ ଚିକିତ୍ସା କରିବା ପାଇଁ। ତା ସହିତ ଯଦି କେଉଁ କୁକୁର ମରିଗଲେ, ରାଜ୍ୟରେ ଗୋଟିଏ ଦିନର ଶୋକ ରଖାଯାଉଥିଲା, ଅର୍ଥାତ୍ ରାଜ୍ୟରେ ଗୋଟିଏ ଦିନର ଛୁଟି ରଖାଯାଉଥିଲା। ତା ସହିତ ସେ ତାଙ୍କର କୁକୁରମାନଙ୍କୁ ବିବାହ ମଧ୍ୟ କରୁଥିଲେ ଏବଂ ସେ କୁକୁରମାନଙ୍କର ବିବାହରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରୁଥିଲେ। ଆପଣମାନେ ବିଚାର କରିପାରିବେ ଯେ ଏହି ସମୟରେ 20 ଲକ୍ଷ ଟଙ୍କା କେତେ ଭ୍ୟାଲୁଏବଲ୍ ବା ଆଜି ସମୟରେ 20 ଲକ୍ଷ ଟଙ୍କା କେତେ ଆମ ପାଇଁ ଅଧିକ। କିନ୍ତୁ ସେହି ସମୟରେ ସେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଅର୍ଥାତ୍ ଆଜିର ସେଟା କେତେ ଟଙ୍କା ହେବ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆପଣମାନେ ଶୁଣିବାକୁ ଯାଉଛନ୍ତି ହାଇଦ୍ରାବାଦର ରାଜା ମୀର ଉସ୍ମାନ ଅଲି ଖାନଙ୍କ ବିଷୟରେ। ରାଜା ସେହି ସମୟରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଗୋଟିଏ ଥିଲେ। ସେ ଏତିକି ଧନୀ ଥିଲେ ଯେ ତାଙ୍କ ଟେବଲରେ ଓଟ ପକ୍ଷୀର ଅଣ୍ଡା ଯେତେ ବଡ଼, ସେତିକି ବଡ଼ ଡାଇମଣ୍ଡ ପେପର ୱେଟ୍ ଆକାରରେ ସେ ବ୍ୟବହାର କରୁଥିଲେ। ଏହା ଦୁନିଆର ସବୁଠୁ ବଡ଼ ଡାଇମଣ୍ଡମାନଙ୍କ ମଧ୍ୟରୁ ଗୋଟିଏ ଥିଲା। 22 ବର୍ଷ ବୟସରେ ସେ ତାଙ୍କର ବିବାହ କରିଥିଲେ ଏବଂ ସେ ବିବାହରେ 128 କିଲୋ ସୁନା ରାଣୀଙ୍କୁ ଦେଇଥିଲେ। ଆପଣମାନେ ଚିନ୍ତା କରନ୍ତୁ, 128 କିଲୋ ସୁନା ଦେଇଥିଲେ। ତାପରେ ତାଙ୍କ ଅନେକ ବିବାହ ହୋଇଥିଲା। ତାଙ୍କ 48ରୁ ବି ଅଧିକ ସନ୍ତାନ ଅଛନ୍ତି। ତାଙ୍କ ପାଖରେ 15,000 କର୍ମଚାରୀ ଥିଲେ ଏବଂ ଏହା ସହିତ ସେ ଅଧିକ ଦୟାଳୁ ମଧ୍ୟ ଥିଲେ। ସେ ତାଙ୍କ ପ୍ରଜାଙ୍କୁ ନେଇକି ତାଙ୍କ ରାଜ୍ୟ ଶାସନ କରୁଥିଲେ। ସେ ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରୁନଥିଲେ। ତେବେ ଦର୍ଶକ ବୃନ୍ଦ, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ ଏବଂ ଆଜିର ଆପଣମାନଙ୍କୁ କେଉଁ ରାଜାର ବିଳାସମୟ ଜୀବନଯାପନ ଭଲ ଲାଗିଲା, ତାହା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ ଏବଂ ଆପଣଙ୍କର ମତ ମଧ୍ୟ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଏଣ୍ଡ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବୃନ୍ଦ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।